नमस्कार, सुप्रभात। मु ज्योतिर्विद डॉक्टर राजकिशोर पाणी आपमानको स्वागत करुची भाग्य भविष्य लाइफ को। दर्शक बंधु, आपमानको प्रश्न आपण मानकर समस्या उपरे आमर कार्यक्रम भाग्य भविष्य। आपण मानकर जति प्रश्न रहुची, समस्या रहुची, ताले स्क्रीन नि फ्लाशो तो नंबर रे आपण हमको कॉल करंतु। कॉल करिया बेले आपण आपकर सटीक जन्म तारीख, जन्म समय एवं जन्म स्थान कहंतु। दर्शक बंधु, जमती कि आपने जानते प्रत्येक दिन आम कि विषय उपर आलोचना करतमान समय रे विवाह उपर आलोचना कर मैरिज लाइफ उपर आलोचना कर दाम्पत्य सुख केमी मिल पार जतक कौन जग रोचे केमती लाइफ पार्टनर आपड़ पाइपर केवे आप मैरिज हम मैरिज पर कहीं विलंब रोच मैरिज पर कौन दोष रोच विशेष भाव आलोचना कर जतक को लेकिन आप हरस्कोप्रे कौन नेगेटिव जग रोच कौन करेंगे प्रतिकार वर्तमान समय आलोचना कर मंगल दोष को लेकिन कहीं मंगल दोष को लेकिन बहुत समय आपण मान प्रश्न आसफ्यूजन रोच जापर ना डिसीजन नहीं पारना से देखा आज आलोचना करवा मंगल दोष केमी आपको देखिए जतक विशेषकर देखो प्रथम आपण को मंगल अमंगल नुह प्रथम आपड़ जो देखुं मंगल को लग्न सेकेंड हाउस फोर्थ हाउस सेभेन्थ हाउस एइथ हाउस ट्वेल्थ हाउस आपण मान नौ आप जतक मंगल दोष रोचे से आप स्ट्रगल करेंगे आपण मैरिज लाइफ असुविधा आसो आपत मानि नौ किंतु एक्चुअली देखो आप मंगल जी लग्न रहीं मंगल ऊर्जार काराग्रह एग्रेसन काराग्रह स्ट्रेट फॉरवर्डनेस काराग्रह जी लग्न रोज आपको बोल्ड रखिबो स्ट्रेट फॉरवर्ड रखिबो अधिका एग्रेसन आप रखिबो किंतु हेल्थ आपको बहुत स्ट्रंग रहिबो जदि लग्न मंगल रोज फोर्थ हाउस को पूर्ण दृष्टि रखिबो सेवेन्थ हाउस को एइथ हाउस को आप मैरिज लाइफ में किसी ना कि स्टेट फेरने जो आपको मदातर मनातर लगिक रु एत नेगेटिव रही मंगल पर मंगल जब लग्न रंगलिक हे सेकेंड हाउस जब मंगल रंगलिक हे सेकेंड हाउस आप स्थान सेकेंड हाउस आपंकर टॉकिंग हाउस कम्युनिकेशन हाउस मंगल एनर्जी काराग्रह जो सेकेंड हाउस पोजिशन रखुच्छी आपण आपंकर पर आपंकर बाणी मध्यम आपंकर टॉकिंग एबिलिटी मध्यम किसी ना कि नेगेटिव करेंगे प्रत्येक समय कि लॉजिक आप रखिए जो कि इश्यू आसो आपंकर मैरिज लाइफ में जेहेतु सेकेंड हाउस मंगल रंगलिक हे कि नेगेटिव इश्यू रु एत अधिक मात्र नेगेटिव रहा सेकेंड हाउस मंगल जदि केवल पोजिशन रखुच्छे फोर्थ हाउस आपंकर स्थान फोर्थ हाउस पारिवारिक सुख शांति विषय देखा जाए फोर्थ हाउस आपण मनस्थान जी फोर्थ हाउस मंगल रपण अधिका एनर्जेटिक रे अधिका स्टेट फॉरवर्ड रे आपण पर प्रत्येक समय आप डिसीजन नहीं जी नेगेटिव डिसीजन बहुत समय अधिका एग्रेसन आसो आपण को प्रत्येक समय जेहेतु सुख स्थान अग्निकार ग्रह नेगेटिव रत्येक समय आवेश जो आपड़ कि डिसीजन नहीं जी आपण कथा मध्यम आपको नेगेटिव होपण को मैरिज पार्टनर सहित तो आप संबंध एत मधुर रहा जेत तो फोर्थ हाउस अग्निकारक ग्रह रपण स्ट्रगल करेंगे कितु एत मात्र स्ट्रगल करेंगे ना ये नेगेटिव रही केवल जदि मंगल आपंकर फोर्थ हाउस रोच सेभेन्थ हाउस आप मैरिज हाउ सेभेन्थ हाउस आपंकर लाइफ पार्टनर को देखा जाए सेभेन्थ हाउस आपड़ी मंगल रोच सेभेन्थ हाउस लाइफ पार्टनर आपको विशेषकर टेक्निकाल सेक्टर मिल पारे इंजीनियरिंग सेक्टर में आपको लाइफ पार्टनर मिल पारे एनर्जी लेवल बहुत स्ट्रंग लाइफ पार्टनर का हेल्थ बहुत स्ट्रंग घर टू दक्षिण दिगरे आपको मैरिज हम जेहेतु सेभेन्थ हाउस मंगल लाइफ पार्टनर आपंकर स्ट्रेट फॉरवर्ड नेस रे अधिका एग्रेसन रधिका राग क्रोध रु लोक हिसाब से पॉजिटिव रही सेभेन्थ हाउस जेहेतु मंगल सेंसिटिव रपंक मैरिज लाइफ किंतु एदे अधिका नेगेटिव रहिबो नाही जदि केवल मंगल आपंक जातक रे सेभेन्थ हाउस रे पोजिशन रखुच्छे एइथ हाउस आपंकर जेहेतु आपंकर एइथ हाउस आपंकर सेभेन्थ हाउस रे सेकेंड हाउस आपंकर शशुर घर जेहेतु सेकेंड हाउस रे मंगल रो पोजिशन रखिबो सेंसिटिव रहिबो आपंकु जहाँ भी आपंकर बिहेवियर रखिबे आपंकर इनलज को सहित नेगेटिव रहिबो आपंकर बाणी माध्यम रे आपन जहाँ भी स्वभाव आपन रखुचंती बोल्डनेस जो किसी ना कि नेगेटिव रु एत मात्रा नेगेटिव रही केवल मंगल आपक जतक एइथ हाउस पोजिशन रखुच्छे
ट्वेल्थ हाउस देखाए मंगल जब ट्वेल्थ हाउस रोच मांगलिक रे मंगल एनर्जी काराग्रह एग्रेसन काराग्रह ट्वेल्थ हाउस दाम्पत्य सुख देखाए स्वामी स्त्री मध्य जहाँ भी संपर्क रोच देखाए ट्वेल्थ हाउस जी मंगल रोच आपरे संपर्क एत मधुर रहा कितु एत नेगेटिव रही कहीं मंगल ट्वेल्थ हाउस रे मनमोटाव रु पर मुहूर्त में बहुत पॉजिटिव हो पार जहाँ भी आप रिलेसन रखिए पॉजिटिव रुप जिनस विशेष भाव में बुझा कहीं मंगल केवल जब रोच जतक लग्न में सेकेंड हाउस फोर्थ हाउस सेभेन्थ हाउस एट्थ हाउस ट्वेल्थ हाउस मांगलिक हे आपर अधिका ऊर्जा रधिका एग्रेसन रहा भी डिसीजन ने आप बोल्ड डिसीजन नहीं जी से देखो देखिए आप डिसीजन नियंतु आप जतक मंगल रोच हाउस जड़े कला जोड़ भद्रकृता सहित कथा हेलो हेलो आज्ञा कहतु क्या विषय जानवे अच्छा कहतु आप जन्म तारीख एक जानुरी समय कहतु दिन जन्मस्थान कहतु भद्रक कौन जाने चाहते आप विषय चाहे मैरिज लाइफ कमी प्राइमरी स्कूल जॉब हाईस्कल एग्जाम एग्जाम सफलता मिली अच्छा मैरिज कर अच्छा अच्छा ठीक अच्छे आज्ञा आप सब देखा आपंकर जहाँ भी प्रश्न रोज प्रोफेशनल कैरियर को लेकिन एवं मैरिज लाइफ को लेकिन देखा आपस्कोप आप लग्न मेष लग्न लग्नाधिपति मंगल एट्थ हाउस पोजिशन रखुच्छे जमीक दर्शक बंधु आलोचना कर मंगल आप जतक जेहेतु एट्थ हाउस रवल मंगल आप मांगलिक अच्छा जेहेतु मंगल एट्थ हाउस रोच सेनसीटिव रोच लाइफ पार्टनर आपको टेक्निकल सेक्टर में मिले मैरिज लाइफ बहुत पॉजिटिव रहिबो बहुत आपन को लोक हिसाब रे बहुत पॉजिटिव लोक सहित आपंकर मैरिज हम किंतु किसी ना कि सेंसिटिव इश्यू रहिबो आपन को जातक रे जेतु सेभेन्थ हाउस देखिबा मैरिज पई सेभेन्थ हाउस लॉर्ड शुक्र इलेवेन्थ हाउस पोजिशन नौची चंद्र सहित कंजक्शन करुची बहुत पॉजिटिव अच्छी मैरिज आपन को हे परिबो किंतु वर्तमान समय आपंकर नेगेटिव चलिची जेहेतु बृहस्पति राहु चलिची मैरिज पई किसी ना कि विलंब रहिबो भाग्य स्थान ने शनि मध्य पोजिशन नौची शनि पूर्णदृष्टि चंद्र उपर रोच बहुत समय कन्फ्यूजन आसी जाऊँगी अन्य को सहजरे विश्वास करूँ देखि चाहे डिसीजन नियंतु कहीं बहुत समय आप मन भितर किसी शीघ्रता आसूसी शीघ्रता जो आप डिसीजन नहीं जाते किसी ना कि नेगेटिव हो जाए ड्रेस रोच प्रत्येक समय वर्तमान समय जहाँ भी रोच को नेगेटिव रोच आपको बहुत भल समय आपंकर मैरिज पर 2022 नवेम्बर पर 15 नवंबर 2022 पर आप मैरिज रे जग रोच बहुत भल मेज पार्टनर आपको मिल पारे घर टू दक्षिण पूर्व दिगरे आपको मैरिज हम जहाँ भी जॉब पर आज चाहते टीचिंग सेक्टर पर आज चाहते देखा टेन्थ हाउस आप सर्विस हाउस टेन्थ हाउस लॉर्ड शनि सर्विस काराग्रह शनि जीतु विलंबर काराग्रह शनि भाग्यस्थान पसंद नौ जहाँ भी चेष्टा करूँ सर्विस किसी ना कि विलंब हो जाए स्लो प्रोसेस वर्तमान समय कि बहुत भल सर्विस आप अचीव करेंगे कहीं शनि आप जतक पॉजिटिव अच्छे कितु किसी विलंब रोच बहुत भल सर्विस आपन पाई परिबे 2022 अक्टोबर परे परे 20 अक्टोबर 2022 परे परे जहाँ भी सर्विस को लेकिन जहाँ भी इच्छा रोच डिजायर रोच हिसाब से सर्विस पाइबे आप गोटे प्रतिकार करूँ सर्विस फ्यूचर पर मैरिज लाइफ पर राइट हैंड इंडेक्स फिंगर येलो सफेर पिंधतु एवं मानसिक अस्थिरता प्रत्येक समय लगिक रोच आपण को से राइट हैंड लिटिल फिंगर मून स्टोन पिंधतु ब्लैक कलर को टोटल एवॉइड करूँ ग्रीन कलर येलो कलर एवं सिल्वर कलर को अधिक यूज करूँ बहुत भल फ्यूचर अच्छी बहुत भल लाइफ पार्टनर मिल पारे आपन को आउ जड़े कलर जो सहित कथा हेलो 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 आज्ञा कहतु क्या विषय जानवे हेलो आज्ञा कहतु क्या विषय जानवे हेलो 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 कॉल टी कटी दर्शक बंधु आलोचना को आसवा जमीक आलोचना करतक कौन जग रोच मैरिज पर विशेषकर बहुत देखुं जतक जेहेतु लग्न आपंकर निजे जहाँ भी आप डिसीजन नौ देखूँ लग्न में केते स्ट्रंग प्लानेट अच्छा
ଯେମିତିକି ମଙ୍ଗଳ ଏକ୍ରିଏସନ୍ ପ୍ଲାନେଟ୍, ଆପଣଙ୍କର ଯଦି ମଙ୍ଗଳ ରହୁଛି ଆପଣ ଭୁଲ ଡିସିସନ୍ ପ୍ରତ୍ୟେକ ସମୟ ନେବେ, ଏକ୍ରିଏସନ୍ ଅଧିକା ରହିବ, କଥା କଥାରେ ଆପଣ ରାଗିଯିବେ, କ୍ରୋଧ ଆସିବ ଆପଣଙ୍କୁ। ସେଥିପାଇଁ ମ୍ୟାରେଜ୍ ଲାଇଫ୍ରେ ମଧ୍ୟ କିଛି ନା କିଛି ଇସ୍ୟୁ ପ୍ରତ୍ୟେକ ସମୟ ଲାଗିକି ରହିବ ଆପଣଙ୍କୁ। ଯଦି ମଙ୍ଗଳ ଆପଣଙ୍କ ଜାତକରେ ଲଗ୍ନରେ ପୋଷଣ ରଖୁଛି, ସେକେଣ୍ଡ ହାଉସ୍ ଆପଣଙ୍କ ପରିବାର ସ୍ଥାନ ସେକେଣ୍ଡ ହାଉସ୍ରେ ଯଦି ମଙ୍ଗଳ ରହୁଛି ଆପଣଙ୍କର ବାଣୀ ମାଧ୍ୟମରେ ଆପଣ ନେଗେଟିଭ୍ ରହିବ, ପ୍ରତ୍ୟେକ ସମୟରେ ଯୁକ୍ତିତର୍କ ଆପଣ କରିବେ ଯେଉଁଟାକି ନେଗେଟିଭ୍ ରହିବ ଆପଣଙ୍କ ମ୍ୟାରେଜ୍ ପାଇଁ, କିନ୍ତୁ ଏତେ ଅଧିକା ଇସ୍ୟୁ ରହିବ ନାହିଁ ଯେଉଁଟାକି ଆପଣଙ୍କୁ ମ୍ୟାରେଜ୍ ଲାଇଫ୍ରେ ଅଧିକା ପ୍ରୋବ୍ଲେମ୍ କ୍ରିଏଟ୍ ହେବ। ଆଉ ଜଣେ କଲେଜ ଅଛନ୍ତି ତାଙ୍କ ସହିତ କଥା ହେବା। ହ୍ୟାଲୋ ହ୍ୟାଲୋ ହଁ ଆଜ୍ଞା କୁହନ୍ତୁ। ଆଜ୍ଞା କୁହନ୍ତୁ, ଆପଣ କ'ଣ ଜାଣିବାକୁ ଚାହୁଁଛନ୍ତି? ଆମର ଭାଗ୍ୟ ଭବିଷ୍ୟତ ଆଜ୍ଞା କ'ଣ ଜାଣିବାକୁ ଚାହୁଁଛନ୍ତି କୁହନ୍ତୁ, ଆପଣଙ୍କ ଜନ୍ମ ତାରିଖ। କଲ୍ଟି କଟିଯାଇଛି ଦର୍ଶକ ବନ୍ଧୁ, ଆଲୋଚନାକୁ ଆସିବା। ଯେମିତିକି ଆମେ ଆଲୋଚନା କରୁଛନ୍ତି, ବହୁ ସମୟରେ ଆପଣଙ୍କର କନଫ୍ୟୁଜନ୍ ଆସିଯାଉଛି ମଙ୍ଗଳ ଦୋଷକୁ ନେଇକି। ବହୁତ ରିମୋର୍ ଅଧିକା ଅଛି ସୋସାଇଟିରେ ଯେଉଁଟାକି ମଙ୍ଗଳକୁ ନେଇକି, ମଙ୍ଗଳ ଦୋଷକୁ ନେଇକି ଆପଣ ଭାବି ନେଉଛନ୍ତି। ଆପଣଙ୍କ ଜାତକରେ ମଙ୍ଗଳ ଦୋଷ ଯଦି ଅଛି, ଆପଣଙ୍କ ମ୍ୟାରେଜ୍ ଲେଟ୍ ହେବ, ମ୍ୟାରେଜ୍ରେ ଅଧିକା ଷ୍ଟ୍ରଗଲ୍ କରିବେ, ମ୍ୟାରେଜ୍ ଲାଇଫ୍ ଅଧିକା ସେନ୍ସିଟିଭ୍ ରହିବ। ସେଥିପାଇଁ ଆମେ ଦେଖୁଛନ୍ତି, ଆଲୋଚନା କରୁଛନ୍ତି ଆପଣଙ୍କ ଜାତକରେ ଲଗ୍ନରେ ସେକେଣ୍ଡ ହାଉସ୍ରେ, ଫୋର୍ଥ ହାଉସ୍ରେ, ସେଭେନ୍ଥ ହାଉସ୍ରେ, ଏଇଟ୍ ହାଉସ୍ରେ ଏବଂ ଟୁଏଲ୍ଥ ହାଉସ୍ରେ ଯଦି ମଙ୍ଗଳ ଆପଣ ଦେଖୁଛନ୍ତି, ମଙ୍ଗଳ ଯଦି ପୋଜିସନ୍ ରଖୁଛି ଆପଣ ମାଙ୍ଗଲିକ ହେବେ, ସେତେ ପର୍ଯ୍ୟନ୍ତ ମଙ୍ଗଳ ଦୋଷ ହେବ ନାହିଁ, ଯେତେ ପର୍ଯ୍ୟନ୍ତ ମଙ୍ଗଳ ଅନ୍ୟ ଏକ ନେଗେଟିଭ୍ ପ୍ଲାନେଟ୍ ସହିତ କଞ୍ଜକ୍ସନ୍ ନ କରୁଛି। ଯେମିତିକି ମଙ୍ଗଳ ଶନି ସହିତ ଯୁକ୍ତ ଅଛି, ରାହୁ ସହିତ ଯୁକ୍ତ ଅଛି, କେତୁ ସହିତ ଯୁକ୍ତ ଅଛି, ଲଗ୍ନରେ ସେକେଣ୍ଡ ହାଉସ୍ରେ, ଫୋର୍ଥ ହାଉସ୍ରେ, ସେଭେନ୍ଥ ହାଉସ୍ରେ, ଏଇଟ୍ ହାଉସ୍ରେ ଏବଂ ଟୁଏଲ୍ଥ ହାଉସ୍ରେ ଯଦି ରହୁଛି, ତାହେଲେ ଆପଣ ଷ୍ଟ୍ରଗଲ୍ କରିବେ, ମଙ୍ଗଳ ଦୋଷ ଅଧିକା ରହିବ, ଆପଣ ଜାତକରେ ମ୍ୟାରେଜ୍କୁ ନେଇକି ଅଧିକା ପ୍ରୋବ୍ଲେମ୍ ରହିବ, ମ୍ୟାରେଜ୍ରେ ପ୍ରତ୍ୟେକ ସମୟରେ ସମସ୍ୟା ହେବ, ମ୍ୟାରେଜ୍ ହେବା ପାଇଁ ମ୍ୟାରେଜ୍ ପରେ ମଧ୍ୟ ଆପଣ ଷ୍ଟ୍ରଗଲ୍ କରିବେ। ପାରିବାରିକ ସୁଖ ଶାନ୍ତିକୁ ନେଇକି, ଦାମ୍ପତ୍ୟ ସୁଖରେ ଅଧିକା ଆପଣଙ୍କୁ ନେଗେଟିଭ୍ ଇସ୍ୟୁ କ୍ରିଏଟ୍ ହେବ। ସେଥିପାଇଁ ଦେଖନ୍ତୁ କ'ଣ ଯୋଗୁଁ ରହୁଛି ଆପଣଙ୍କ ଜାତକରେ, କେମିତି ଆପଣ କରିବେ ପ୍ରତିକାର। ଆଉ ଜଣେ କଲେଜ ଅଛନ୍ତି ମୟୂରଭଞ୍ଜରୁ, ତାଙ୍କ ସହିତ କଥା ହେବା। ହ୍ୟାଲୋ ଆଜ୍ଞା। ଆଜ୍ଞା କୁହନ୍ତୁ, କାହା ବିଷୟରେ ଜାଣିବେ? ଆଜ୍ଞା ମୋ ପୁଅର ଟିକେ ଭବିଷ୍ୟତ ଟିକେ ଜାଣିବାକୁ ଚାହୁଁଥିଲେ। ଆଚ୍ଛା କୁହନ୍ତୁ, ଜନ୍ମ ତାରିଖ? ତାର ଜନ୍ମ ତାରିଖ 19 ମାର୍ଚ୍ଚ 1997। 19 ମାର୍ଚ୍ଚ 1997। 1997 ସମୟ କୁହନ୍ତୁ। ସମୟ ଆଜ୍ଞା ମାନେ ଉପରବେଳା 5:47। ଜନ୍ମସ୍ଥାନ କୁହନ୍ତୁ। ଜନ୍ମସ୍ଥାନ ହଉଛି ସାରସ୍କଣ ଶୀର୍ଷା, ମୟୂରଭଞ୍ଜ। କ'ଣ ଜାଣିବାକୁ ଚାହୁଁଛନ୍ତି ପୁଅଙ୍କ ବିଷୟରେ ଆପଣ? ଆଜ୍ଞା ତାର ଭବିଷ୍ୟତ ଚାକିରି ବିଷୟ, ଚାକିରି କେବେ ହବ, ବାହାଘର ଫାହାଘର କେବେ ହବ। ଆଚ୍ଛା ଚାକିରି ପାଇଁ କ'ଣ ପଢାପଢି କରୁଛନ୍ତି ପିଲା? ଆଜ୍ଞା ଡିପ୍ଲୋମା ପଢୁଛି। ଆଚ୍ଛା ଡିପ୍ଲୋମା ପରେ ଚାକିରି ପାଇଁ ଖୋଜୁଛନ୍ତି? ଆଜ୍ଞା ବର୍ତ୍ତମାନ ଚାକିରି ପାଇଁ ଚେଷ୍ଟା କରୁଛନ୍ତି? ଆଜ୍ଞା ସେ ଚେଷ୍ଟା ତ କରୁଛି। ଠିକ୍ ଅଛି ଆଜ୍ଞା, ଆପଣଙ୍କ ଘର ସବୁ ଦେଖିବା। ଆପଣଙ୍କ ଲଗ୍ନ କନ୍ୟା ଲଗ୍ନ, ଲଗ୍ନାଧିପତି ବୁଧ ଆପଣଙ୍କ ଘରସ୍କୋପରେ, ଯେହେତୁ ସେଭେନ୍ଥ ହାଉସ୍ ପୋଜିସନ୍ ହେଉଛି, ବୁଧ ଶନି ସୂର୍ଯ୍ୟ କେତୁ ଶୁକ୍ର ସହିତ ଯୁକ୍ତ ଅଛି, 5ଟା ପ୍ଲାନେଟ୍ର କଞ୍ଜକ୍ସନ୍ ହେଉଛି ଆପଣ ଜାତକରେ ସେଭେନ୍ଥ ହାଉସ୍ରେ, ଅଧିକା ଷ୍ଟ୍ରଗଲ୍ କରିବେ ଆପଣ ପ୍ରତ୍ୟେକ କାର୍ଯ୍ୟକୁ ନେଇକି, କାହିଁକିନା ଆପଣଙ୍କ ଜାତକରେ କୁଲ୍ ଯୋଗ ସୃଷ୍ଟି ହେଉଛି, ଅଧିକା ଷ୍ଟ୍ରଗଲ୍ କରିବେ ପ୍ରତ୍ୟେକ ଡିଜାୟର୍କୁ ନେଇକି, ଯାହା ବି ରିକ୍ୱାର୍ମେଣ୍ଟ ରଖୁଛନ୍ତି ଜବ୍କୁ ନେଇକି, ମ୍ୟାରେଜ୍କୁ ନେଇକି ଅଧିକା ଷ୍ଟ୍ରଗଲ୍ ଆସିବ ଆପଣଙ୍କୁ। ହେଲ୍ଥ ମଧ୍ୟ ସମୟ ସମୟରେ ଆପଣଙ୍କ ଖରାପ ରହିବ, କାହିଁକିନା ମଙ୍ଗଳ ଲଗ୍ନରେ ବକ୍ରି ଅବସ୍ଥା ରହୁଛି, ରାହୁ ସହିତ କଞ୍ଜକ୍ସନ୍ କରୁଛି, ମଙ୍ଗଳ ଯେହେତୁ ବକ୍ରି ଅଛି ଅଧିକା ଏନର୍ଜେଟିକ୍ ରହିବେ, କିନ୍ତୁ ଆପଣଙ୍କୁ ଅଧିକା ଜିଦ୍ଘୋର ପ୍ରକୃତି ରହୁଛି, ଅଧିକା ଏଗ୍ରେସନ୍ ଆସିଯାଉଛି, ପ୍ରତ୍ୟେକ କଥାରେ ଆପଣଙ୍କୁ କ୍ରୋଧ ଆସିଯାଉଛି, ମଙ୍ଗଳ ରାହୁର କଞ୍ଜକ୍ସନ୍ ଅଛି, ଆପଣ ଜାତକରେ ମଙ୍ଗଳ ଦୋଷ ଅଧିକା କ୍ରିଏଟ୍ ହେଉଛି। ସର୍ଭିସ୍ ପାଇଁ ଆପଣଙ୍କ ପ୍ରଶ୍ନ ରହୁଛି, 10th ହାଉସ୍କୁ ଫୋକସ୍ କରିବା, 10th ହାଉସ୍ ଲର୍ଡ଼ ବୁଧ ଆପଣ ଜାତକରେ, ଯେହେତୁ 8th 7th ହାଉସ୍ ପୋଜିସନ୍ ନେଉଛି, ଶନି ଆପଣ ଜାତକରେ ନେଗେଟିଭ୍ ଅଛି, ସର୍ଭିସ୍ ପାଇବା ପାଇଁ ଆପଣଙ୍କୁ ବିଳମ୍ବ ରହିବ। ବର୍ତ୍ତମାନ ଯାହା ବି ସମୟ ଚାଲିଛି, ବହୁତ ଭଲ ସର୍ଭିସ୍ ଅପରଚୁନିଟି ଆପଣଙ୍କୁ ମିଳିପାରିବ 2022 ମେ ପରେ ପରେ, 10 ମେ 2022 ପରେ ପରେ ବହୁତ ଭଲ ସମୟ ଅଛି ଆପଣଙ୍କୁ, ବହୁତ ଭଲ ସର୍ଭିସ୍ ଆପଣ ପାଇପାରିବେ। ସର୍ଭିସ୍ ପାଇଁ ଫ୍ୟୁଚର୍ ପାଇଁ ଗୋଟେ ପ୍ରତିକାର ଆପଣ କରନ୍ତୁ, ରାଇଟ୍ ହ୍ୟାଣ୍ଡର ଲିଟିଲ୍ ଫିଙ୍ଗର୍ରେ ଗୋଟେ ପାନା ପିନ୍ଧନ୍ତୁ, ବହୁତ ଭଲ ସର୍ଭିସ୍ ଅଛି ଆପଣଙ୍କର, ବହୁତ ଭଲ ଫ୍ୟୁଚର୍ କରିପାରିବେ ଆପଣ। ଆଉ ଜଣେ କଲେଜ ଅଛନ୍ତି ଖୋର୍ଦ୍ଧାରୁ, ତାଙ୍କ ସହିତ କଥା ହେବା। ହ୍ୟାଲୋ ସାର୍ ନମସ୍କାର, ସାର୍ ପ୍ରେମାନନ୍ଦ ପ୍ରଧାନ କହୁଥିଲି। ଆଚ୍ଛା ଆଚ୍ଛା ନମସ୍କାର, କୁହନ୍ତୁ, କାହା ବିଷୟରେ ଜାଣିବାକୁ ଚାହୁଁଛନ୍ତି ଆପଣ? ସାର୍ ମୋ ନିଜ ବିଷୟରେ, ସାର୍ ଟିକେ ସରକାରୀ ଚାକିରି ବିଷୟରେ ମୁଁ ଟିକେ ଜାଣିବା ପାଇଁ ଚାହୁଁଥିଲି। ଆଚ୍ଛା କୁହନ୍ତୁ ଜନ୍ମ ତାରିଖ। ସାର୍ ଜନ୍ମ ତାରିଖ ହେଉଛି 9/9/1991। 9 ସେପ୍ଟେମ୍ବର
1991 ସମୟ କୁହନ୍ତୁ ସାର ରାତି 9:10 ଜନ୍ମସ୍ଥାନ କୁହନ୍ତୁ ଖୋର୍ଦ୍ଧା କ'ଣ ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ବିଷୟରେ ସାର୍ ଟିକେ ଗଭର୍ଣ୍ଣମେଣ୍ଟ ଜବ୍ ଜାଣିବା ପାଇଁ ଚାହୁଁଛି ଆଉ ଟିକେ ମନ ଟିକେ ଭଲ ରହୁନି ଆଚ୍ଛା କ'ଣ ପଢ଼ାପଢ଼ି କରିଛନ୍ତି ସର୍ଭିସ୍ ପାଇଁ ସାର୍ ଏବେ କମ୍ପିଟେଟିଭ୍ ଦିଆଦି କରୁଛି ଆଉ ଆଚ୍ଛା ଆଚ୍ଛା ଠିକ୍ ଅଛି ଆଜ୍ଞା ଆପଣଙ୍କ ହରସ୍କୋପ୍ ଦେଖିବା ଆପଣଙ୍କ ଲଗ୍ନ ମେଷ ଲଗ୍ନ ଲଗ୍ନାଧିପତି ମଙ୍ଗଳ ଆପଣଙ୍କ ହରସ୍କୋପ୍ରେ ଯେହେତୁ 6th house ପୋଜିସନ୍ ରଖୁଛି ଆପଣଙ୍କ ରାଶି ରହୁଛି କନ୍ୟା ରାଶି ଉତ୍ତର ଫାଲ୍ଗୁନ ନକ୍ଷତ୍ର କନ୍ୟା ରାଶି ଆପଣଙ୍କର 12/6 ଯେହେତୁ କନ୍ୟା ରାଶିର ଲର୍ଡ଼ ବୁଧ ଆପଣଙ୍କ ଜାତକରେ ବିଦ୍ୟାର କାରକଗ୍ରହ ବୁଧ 5th house ପୋଜିସନ୍ ରଖୁଛି ଆପଣଙ୍କ ଜାତକରେ ବୁଧ ଆପଣଙ୍କ ଜାତକରେ ବୃହସ୍ପତି ସୂର୍ଯ୍ୟ ସହିତ କଞ୍ଜକ୍ସନ୍ କରୁଛି ସୂର୍ଯ୍ୟ ବୁଧ ବୃହସ୍ପତିର କଞ୍ଜକ୍ସନ୍ ହେଉଛି ଯେହେତୁ ବର୍ତ୍ତମାନ ସମୟରେ ଆପଣ କମ୍ପ୍ୟୁଟର ପାଇଁ ପ୍ରିପେୟାର କରୁଛନ୍ତି କିନ୍ତୁ ବୁଧ ଆପଣଙ୍କ ଜାତକରେ ଯେହେତୁ ନେଗେଟିଭ୍ ଅଛି ସର୍ଭିସ୍ର କାରକଗ୍ରହ ଗଭର୍ଣ୍ଣମେଣ୍ଟ ସର୍ଭିସ୍ର କାରକଗ୍ରହ ସୂର୍ଯ୍ୟ ନିଜ ଅଛି ଆପଣଙ୍କ ଜାତକରେ ନବାଂଶରେ ଅଧିକା ଷ୍ଟ୍ରଗଲ୍ କରିବେ ସର୍ଭିସ୍ ପାଇଁ ପ୍ରାଇଭେଟ୍ ସର୍ଭିସ୍ ଆପଣ କରିପାରିବେ ଫିନାନ୍ସ ସେକ୍ଟରରେ ବ୍ୟାଙ୍କିଂ ସେକ୍ଟରରେ ମଧ୍ୟ କିନ୍ତୁ ବର୍ତ୍ତମାନ ସମୟ ଯାହା ବି ଚାଲିଛି ନେଗେଟିଭ୍ ଚାଲିଛି ବହୁତ ଭଲ ସର୍ଭିସ୍ର ଅପରଚ୍ୟୁନିଟି ଆସିବ ଆପଣଙ୍କୁ 2022 ଜୁନ୍ ପରେ ପରେ 16 June 2022 ପରେ ପରେ ଆପଣ ଯାହା ବି ଏଫର୍ଟ ରଖୁଛନ୍ତି ଜାରି ରଖନ୍ତୁ ଯାହା ବି ପରିଶ୍ରମ କରୁଛନ୍ତି ଜାରି ରଖନ୍ତୁ ବହୁତ ଭଲ ସର୍ଭିସ୍ ପାଇପାରିବେ କିନ୍ତୁ ଗଭର୍ଣ୍ଣମେଣ୍ଟ ସର୍ଭିସ୍ ପାଇବା ପାଇଁ ଆପଣଙ୍କୁ ଷ୍ଟ୍ରଗଲ୍ କରିବାକୁ ପଡ଼ିବ ଗଭର୍ଣ୍ଣମେଣ୍ଟ ସର୍ଭିସ୍ ଆପଣଙ୍କ ଜାତକରେ ନାହିଁ ଗୋଟେ ପ୍ରତିକାର ଆପଣ କରନ୍ତୁ ଫ୍ୟୁଚର୍ ପାଇଁ ସକ୍ସେସ୍ ପାଇଁ ରାଇଟ୍ ହ୍ୟାଣ୍ଡର ଇଣ୍ଡେକ୍ସ ଫିଙ୍ଗର୍ରେ ୟେଲୋ ସଫେୟାର୍ ପିନ୍ଧନ୍ତୁ ଏବଂ ବ୍ଲାକ୍ କଲର୍କୁ ଟୋଟାଲି ଏଭଏଡ୍ କରନ୍ତୁ ହ୍ୱାଇଟ୍ କଲର୍ ସିଲଭର୍ କଲର୍ ଏବଂ ଗ୍ରୀନ୍ କଲର୍କୁ ଅଧିକା ୟୁଜ୍ କରନ୍ତୁ ଯେହେତୁ ମାନସିକ ଅସ୍ଥିରତା ଅଧିକ ଆପଣଙ୍କୁ ଲାଗିକି ରହୁଛି କାହିଁକିନା ଚନ୍ଦ୍ର ଆପଣ ଜାତକରେ ୱିକ୍ ଅଛି ଶନିର ପ୍ରଭାବ ରହୁଛି ଚନ୍ଦ୍ର ଉପରେ ସେଥିପାଇଁ ପ୍ରତ୍ୟେକ ସମୟରେ ମାନସିକ ଅସ୍ଥିରତା ଲାଗିକି ରହୁଛି ବହୁ ସମୟରେ କନଫ୍ୟୁଜନ୍ ଆସିଯାଉଛି କିଛି ଡିସିସନ୍ ନେଇଯାଉଛନ୍ତି ଯେଉଁଟାକି ନେଗେଟିଭ୍ ହୋଇଯାଉଛି ଲସ୍ ହୋଇଯାଉଛି ଆପଣଙ୍କୁ ସେଥିପାଇଁ ରାଇଟ୍ ହ୍ୟାଣ୍ଡର ଲିଟିଲ୍ ଫିଙ୍ଗର୍ରେ ମୁନ୍ ଷ୍ଟୋନ୍ ପିନ୍ଧନ୍ତୁ ମାନସିକ ଅସ୍ଥିରତା ପାଇଁ ଏବଂ ଫ୍ୟୁଚର୍ ପାଇଁ ବହୁତ ପଜିଟିଭ୍ ରହିବ ଆଉ ଜଣେ କଲର୍ ଜଡ଼ିଛନ୍ତି ତାଙ୍କ ସହିତ କଥା ହେବା ହ୍ୟାଲୋ ହ୍ୟାଲୋ ଆଜ୍ଞା କୁହନ୍ତୁ କାହା ବିଷୟରେ ଜାଣିବେ କୁହନ୍ତୁ ପୁଅଙ୍କ ଜନ୍ମ ତାରିଖ 7/12/2007 7/12/2000 ସମୟ କୁହନ୍ତୁ ସନ୍ଧ୍ୟା 7:10 ଜନ୍ମସ୍ଥାନ କୁହନ୍ତୁ ଜନ୍ମସ୍ଥାନ ସୁନ୍ଦରଗଡ଼ ଜିଲ୍ଲାର ବଣେଇ କ'ଣ ଜାଣିବାକୁ ଚାହୁଁଛନ୍ତି ଆପଣ ସେ ଚାକିରି କେବେ କ'ଣ କରିବ ତାର ଆଗକୁ ତାର ଫାଇନାନ୍ସିଆଲ କଣ୍ଡିସନ କ'ଣ ହବ ଆଚ୍ଛା ଆଉ ସେ ପିଜି କରିବାକୁ ଚାହୁଁଛି ଟିକେ କରିପାରିବ କି ନାହିଁ ଆଚ୍ଛା ବର୍ତ୍ତମାନ କ'ଣ ପଢାପଢି କରିଛନ୍ତି ଏ ଅଡିଓଲୋଜି ଆଣ୍ଡ ସ୍ପିଚ୍ ଥେରାପି ପଢୁଛି ତାର ଏ ବର୍ଷ ସରିବ ଆଚ୍ଛା 22 ସରିବ ତାର ଠିକ୍ ଅଛି ଆଜ୍ଞା ଆପଣ ସର୍ଭିସ୍ ବିଷୟରେ ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ହରସ୍କୋପ୍ ଦେଖିବା ଆପଣଙ୍କ ଲଗ୍ନ ମିଥୁନ ଲଗ୍ନ ଲଗ୍ନାଧିପତି ବୁଧ ଆପଣଙ୍କ ହରସ୍କୋପ୍ରେ ଯେହେତୁ 6th house ପୋଜିସନ୍ ରଖୁଛି ସୂର୍ଯ୍ୟ ସହିତ କଞ୍ଜକ୍ସନ୍ କରୁଛି ବୁଧ ସୂର୍ଯ୍ୟ ବୁଧର କଞ୍ଜକ୍ସନ୍ ଆପଣଙ୍କ ଜାତକରେ ରହୁଛି ବୁଧାଦିତ୍ୟ ଯୋଗ ଆପଣଙ୍କ ଜାତକରେ କ୍ରିଏଟ୍ ହେଉଛି ଆପଣ ଅଧିକା ଅନିଷ୍ଟ ଅଛନ୍ତି ଅଧିକା ଟେକ୍ନିକାଲି ମଧ୍ୟ ଷ୍ଟ୍ରଙ୍ଗ୍ ଅଛନ୍ତି କିନ୍ତୁ ପ୍ରତ୍ୟେକ କାର୍ଯ୍ୟ ପାଇଁ ଆପଣ କିଛି ନା କିଛି ଷ୍ଟ୍ରଗଲ୍ କରୁଛନ୍ତି ବିଳମ୍ବ ହୋଇଯାଉଛି ମିଳିବା ପାଇଁ ଆପଣଙ୍କୁ ବିଳମ୍ବ ରହୁଛି ଅଧିକା ଷ୍ଟ୍ରଗଲ୍ କରୁଛନ୍ତି ପ୍ରତ୍ୟେକ କ୍ଷେତ୍ରରେ ହେଲ୍ଥକୁ ନେଇକି ଏବଂ ଆପଣଙ୍କର ଫ୍ୟୁଚର୍କୁ ନେଇକି ଏଜୁକେସନ୍କୁ ନେଇକି ମଧ୍ୟ ବର୍ତ୍ତମାନ ସମୟ ଚାଲିଛି ଆପଣଙ୍କ ନେଗେଟିଭ୍ ଶୁକ୍ରରେ ଶନି ଚାଲିଛି ଶନି ଆପଣ ଜାତକରେ ଯେହେତୁ 8th house ଲର୍ଡ଼ 9th house ଲର୍ଡ଼ 12th house ବକ୍ରୀ ଅବସ୍ଥାରେ ଅଛି ବୃହସ୍ପତି ସହିତ କଞ୍ଜକ୍ସନ୍ କରୁଛି ସେଥିପାଇଁ ଆପଣଙ୍କୁ ଏଜୁକେସନ୍ରେ ଉତ୍ତାର ଚଢ଼ାପ ଲାଗିକି ରହୁଛି ଏଜୁକେସନ୍କୁ ନେଇକି ଅଧିକା ଷ୍ଟ୍ରଗଲ୍ କରୁଛନ୍ତି ଆପଣ ସର୍ଭିସ୍ ମଧ୍ୟ ପାଇବା ପାଇଁ କିଛି ନା କିଛି ବିଳମ୍ବ ରହୁଛି ଆପଣଙ୍କ ଜାତକରେ ଯାହା ବି ସର୍ଭିସ୍ ମିଳିବ ଆପଣଙ୍କୁ ବହୁତ ଭଲ ସର୍ଭିସ୍ର ଅପରଚ୍ୟୁନିଟି ରହିବ ଆପଣଙୁ 2023 July ପରେ ପରେ 20 July 2023 ପରେ ପରେ ଆପଣଙ୍କୁ ସର୍ଭିସ୍ ମିଳିପାରିବ ବହୁତ ଭଲ ସର୍ଭିସ୍ ଆପଣ ପାଇପାରିବେ ଗଭର୍ଣ୍ଣମେଣ୍ଟ ସର୍ଭିସ୍ ମଧ୍ୟ ଏଚିଭ୍ କରିବେ କିନ୍ତୁ ଶନି ଯେହେତୁ ବକ୍ରି ଅଛି ସର୍ଭିସ୍ର କାରକଗ୍ରହ ଶନି ବକ୍ରି ଅବସ୍ଥା ରହୁଛି ସେଥିପାଇଁ ସର୍ଭିସ୍ ପାଇବା ପାଇଁ ଅଧିକା ଷ୍ଟ୍ରଗଲ୍ କରିବାକୁ ପଡ଼ିବ ଅଧିକା ବିଳମ୍ବ ରହିବ କିନ୍ତୁ ମେଚ୍ୟୁର୍ ସର୍ଭିସ୍ ଆପଣ ପାଇପାରିବେ ହାୟର୍ ଷ୍ଟଡିଜ୍ ମଧ୍ୟ ଆପଣ ଜାତକରେ କ୍ରିଏଟ୍ ହେଉଛି ଜାତକରେ ଅଛି ହାୟର୍ ଷ୍ଟଡିଜ୍ ଆପଣ କରିପାରିବେ ଫ୍ୟୁଚର୍ ବହୁତ ଭଲ ଅଛି ଗୋଟେ ପ୍ରତିକାର ଆପଣ କରନ୍ତୁ ରାଇଟ୍ ହ୍ୟାଣ୍ଡର ଇଣ୍ଡେକ୍ସ ଫିଙ୍ଗର୍ରେ ଗୋଟେ ୟେଲୋ ସଫେୟାର୍ ପିନ୍ଧନ୍ତୁ ଏବଂ ରାଇଟ୍ ହ୍ୟାଣ୍ଡର ଲିଟିଲ୍ ଫିଙ୍ଗର୍ରେ ପାନ୍ନା ପିନ୍ଧନ୍ତୁ ଏଜୁକେସନ୍ ପାଇଁ ଫ୍ୟୁଚର୍ ପାଇଁ ବହୁତ ପଜିଟିଭ୍ ରହିବ ବ୍ଲାକ୍ କଲର୍ ଏବଂ ରେଡ୍ କଲର୍କୁ ଟୋଟାଲି ଏଭଏଡ୍ କରନ୍ତୁ ଗ୍ରୀନ୍ କଲର୍ ହ୍ୱାଇଟ୍ କଲର୍ ଏବଂ ସିଲଭର୍ କଲର୍କୁ ଅଧିକା ୟୁଜ୍ କରନ୍ତୁ ବହୁତ ଭଲ ଫ୍ୟୁଚର୍ ଅଛି ଆପଣଙ୍କର ବହୁତ ଭଲ କ୍ୟାରିୟର୍ କରିପାରିବେ ଆପଣ
ଆଉ ଜଣେ କଲର୍ ଜଣିଛନ୍ତି କେନ୍ଦ୍ରାପଡ଼ାରୁ ତାଙ୍କ ସହିତ କଥା ହେବା। ହ୍ୟାଲୋ ଆଜ୍ଞା କୁହନ୍ତୁ, କାହା ବିଷୟରେ ଜାଣିବେ? ଶୁଣିପାରୁଛି ଆଜ୍ଞା, କୁହନ୍ତୁ କାହା ବିଷୟରେ ଜାଣିବେ? ଆଚ୍ଛା କୁହନ୍ତୁ ଆପଣଙ୍କ ଜନ୍ମ ତାରିଖ। 18/10/2003। ଲାଉଡ଼ଲି କୁହନ୍ତୁ ଆଜ୍ଞା। 18/10/2003। 18/10/2003। ସମୟ କୁହନ୍ତୁ। 11:50। ଦିନ କି ରାତି? 11:50। ଆଚ୍ଛା ଆଚ୍ଛା, ଦିନ କି ରାତି? ରାତି। ଜନ୍ମସ୍ଥାନ କୁହନ୍ତୁ। ହ୍ୟାଲୋ ହ୍ୟାଲୋ, ଜନ୍ମସ୍ଥାନ ଆଜ୍ଞା କୁହନ୍ତୁ। କେନ୍ଦ୍ରାପଡ଼ା। କ'ଣ ଜାଣିବାକୁ ଚାହୁଁଛନ୍ତି ଆପଣ? ହ୍ୟାଲୋ ହ୍ୟାଲୋ, ଆଚ୍ଛା ଆପଣ କ'ଣ ଜାଣିବାକୁ ଚାହୁଁଛନ୍ତି ପ୍ରଶ୍ନ ରଖନ୍ତୁ। ହ୍ୟାଲୋ ହ୍ୟାଲୋ ଆଜ୍ଞା, ଶୁଣିପାରୁଛି, କ'ଣ ଜାଣିବାକୁ ଚାହୁଁଛନ୍ତି ଆପଣ? ପଢ଼ାପଢ଼ି ବିଷୟରେ। କ'ଣ ପଢ଼ୁଛନ୍ତି ବର୍ତ୍ତମାନ ଆପଣ? ପ୍ଲସ୍ ଟୁ ଫାର୍ଷ୍ଟ ଇୟର। ଆଚ୍ଛା ଠିକ୍ ଅଛି, ଠିକ୍ ଅଛି ଆଜ୍ଞା। ଆପଣଙ୍କର ସବୁ ଦେଖିବା, ଆପଣଙ୍କ ଲଗ୍ନ କର୍କଟ ଲଗ୍ନ, କର୍କଟ ରାଶି ଆପଣଙ୍କର ଲଗ୍ନାଧିପତି ରାଶିଆଧିପତି ଚନ୍ଦ୍ର ଆପଣଙ୍କ ହରସ୍କୋପରେ ଯେହେତୁ ଲଗ୍ନରେ କୋଶ୍ଚିନ୍ ହେଉଛି, ପ୍ରତ୍ୟେକ ସମୟରେ ଆପଣ କନଫ୍ୟୁଜନ୍ ଆସିଯାଉଛି ଆପଣଙ୍କୁ। ଅଧିକା କନଫ୍ୟୁଜ୍ ହେଉଛନ୍ତି, ଅଧିକା କନସେନଟ୍ରେସନ୍ ଆପଣ ଲେକ୍ କରୁଛନ୍ତି, କନସେନଟ୍ରେଟ୍ ପ୍ରପର୍ଲି କରିପାରୁନାହାନ୍ତି ପଢ଼ାପଢ଼ିରେ ଆପଣ। ବର୍ତ୍ତମାନ ସମୟ ନେଗେଟିଭ୍ ଚାଲିଛି, ଶନିରେ ବୃହସ୍ପତି ଚାଲିଛି, ବୃହସ୍ପତି ଆପଣ ଜାତକରେ ଯେହେତୁ ସେକେଣ୍ଡ ହାଉସ୍ରେ ପୋଷଣ ରଖୁଛି, ଶନି ସହିତ କଞ୍ଜେକ୍ସନ୍ କରୁଛି, ହେଲ୍ଥ ଇସ୍ୟୁ ପ୍ରତ୍ୟେକ ସମୟ ଲାଗିକି ରହୁଛି, ଥଣ୍ଡା ଆପଣଙ୍କୁ ପ୍ରତ୍ୟେକ ସମୟ ଲାଗିକି ରହୁଛି, ବଡି ପେନ୍ ଲେଜିନେସ୍ ଅଧିକ ରହୁଛି, ଆପଣଙ୍କୁ ଏଜୁକେସନ୍ ପାଇଁ ପ୍ରପର୍ ଫୋକସ୍ କରିପାରୁନାହାନ୍ତି ଆପଣ। ବର୍ତ୍ତମାନ ସମୟ ନେଗେଟିଭ୍ ଅଛି, ଆପଣଙ୍କୁ ଏଜୁକେସନ୍ ପାଇଁ ବହୁତ ଭଲ ସମୟ ଆସିବ। 2022 ଜୁଲାଇ ପରେ ପରେ 12 ଜୁଲାଇ 2022 ପରେ ପରେ ଏଜୁକେସନ୍ରେ ବହୁତ ଭଲ ଆପଣ କରିପାରିବେ, ବହୁତ ଭଲ ପଢ଼ିପାରିବେ, କାହିଁକିନା ଏଜୁକେସନ୍ କାରାଗ୍ରହ ବିଦ୍ୟାର କାରାଗ୍ରହ ବୁଧ ଥାର୍ଡ଼ ହାଉସ୍ର ଉଚ୍ଚ ଅଛି ଆପଣଙ୍କୁ। ବହୁତ କମ୍ ପଢ଼ିବେ କିନ୍ତୁ ଅଧିକା ମେମୋରାଇଜ୍ ଆପଣ କରିପାରିବେ, ବହୁତ ଭଲ ପଢ଼ିପାରିବେ ଆପଣ ଫ୍ୟୁଚର୍ରେ। ଆପଣ ବିଶେଷ କରି ଆପଣ ଚାହାନ୍ତୁ MBA କରନ୍ତୁ, MBAରେ ବିଶେଷ କରି ମାର୍କେଟିଂ ଫିନାନ୍ସରେ କରନ୍ତୁ, ବହୁତ ଭଲ ସର୍ଭିସ୍ର ଅପରଚୁନିଟି ମିଳିପାରିବ, କାହିଁକିନା ସର୍ଭିସ୍ର କାରାଗ୍ରହ ଶନି ଆପଣ ଜାତକରେ ଷ୍ଟ୍ରଙ୍ଗ୍ ଅଛି, ବହୁତ ଭଲ ସର୍ଭିସ୍ ପାଇପାରିବେ, ସର୍ଭିସ୍ ପାଇଁ ଫ୍ୟୁଚର୍ ପାଇଁ ଗୋଟେ ପ୍ରତିକାର ଆପଣ କରନ୍ତୁ, ରାଇଟ୍ ହ୍ୟାଣ୍ଡର ମିଡ଼ିଲ୍ ଫିଙ୍ଗର୍ରେ ହ୍ୱାଇଟ୍ ଜିର୍କନ୍ ପିନ୍ଧନ୍ତୁ, ଆପଣଙ୍କ ସର୍ଭିସ୍ କ୍ୟାରିୟର୍, ଆପଣଙ୍କ ଫ୍ୟୁଚର୍ ଏବଂ ଏଜୁକେସନ୍ ବହୁତ ପଜିଟିଭ୍ ରହିବ। ଯେହେତୁ ମାନସିକ ଅସ୍ଥିରତା ପ୍ରପର୍ଲି ଆପଣଙ୍କୁ ରଖିପାରୁନାହାନ୍ତି, ପ୍ରତ୍ୟେକ ସମୟରେ କିଛି ନା କିଛି ଚିନ୍ତା କରୁଛନ୍ତି, ଆପଣ ଫିକିଲ୍ ହୋଇଯାଉଛନ୍ତି, କିଛି ନା କିଛି କନ୍ସେନଟ୍ରେସନ୍ ଲେ କରୁଛନ୍ତି ପଢ଼ିବା ପାଇଁ ଆପଣ, ସେଥିପାଇଁ ରାଇଟ୍ ହ୍ୟାଣ୍ଡର ଲିଟିଲ୍ ଫିଙ୍ଗର୍ରେ ଗୋଟେ ମୁନ୍ ଷ୍ଟୋନ୍ ପିନ୍ଧନ୍ତୁ, ଆପଣଙ୍କର ଫ୍ୟୁଚର୍ ଆପଣଙ୍କ କ୍ୟାରିୟର୍ ପାଇଁ ବହୁତ ପଜିଟିଭ୍ ରହିବ। ବ୍ଲାକ୍ କଲର୍କୁ ଟୋଟାଲି ଏଭଏଡ୍ କରନ୍ତୁ, ଗ୍ରୀନ୍ କଲର୍, ୟେଲୋ କଲର୍ ଏବଂ ହ୍ୱାଇଟ୍ କଲର୍କୁ ଅଧିକ ୟୁଜ୍ କରନ୍ତୁ, ବହୁତ ଭଲ ଫ୍ୟୁଚର୍ ଅଛି ଆପଣଙ୍କର, ବହୁତ ଭଲ କରିପାରିବେ ଫ୍ୟୁଚର୍ରେ ଆପଣ। ତ ଦର୍ଶକ ବନ୍ଧୁ ଆଲୋଚନା କରୁଛନ୍ତି, ବିଶେଷ କରି ଦେଖୁଛନ୍ତି ବୈବାହିକ ଦାମ୍ପତ୍ୟ ସୁଖ ଉପରେ ଆପଣଙ୍କର କ'ଣ ରହୁଛି ପ୍ରଶ୍ନ, ସେହି ହିସାବରେ ଆମର ଆଲୋଚନା ରହୁଛି। ଯେମିତିକି ବିବାହ ପାଇଁ ମଙ୍ଗଳ ଦୋଷ ଅଧିକା ଆପଣଙ୍କର ଯଦି ଜାତକରେ ଅଛି, କ'ଣ କରିବେ ପ୍ରତିକାର, କେମିତି ଜାଣିବେ ଆପଣଙ୍କର ମଙ୍ଗଳ ଦୋଷ ଅଛି କି ନାହିଁ, ଯେହେତୁ ଆପଣଙ୍କର ବହୁତ ସମୟରେ ଆପଣ କନଫ୍ୟୁଜ୍ ହେଇଯାଉଛନ୍ତି, ଆପଣ ଲଗ୍ନରେ ସେକେଣ୍ଡ ହାଉସ୍ରେ, ଫୋର୍ଥ ହାଉସ୍ରେ, ସେଭେନ୍ଥ ହାଉସ୍ରେ, ଏଇଟ୍ ହାଉସ୍ରେ, ଟୁଏଲ୍ଥ ହାଉସ୍କୁ ଦେଖିକି ମାନି ନେଉଛନ୍ତି ଆପଣଙ୍କ ମଙ୍ଗଳ ଦୋଷ ରହୁଛି, ମ୍ୟାରେଜ୍ ପାଇଁ ଅଧିକା ଷ୍ଟ୍ରଗଲ୍ କରିବେ, ମ୍ୟାରେଜ୍ରେ କିଛି ନା କିଛି ଅସୁବିଧା ଆସିବ ଆପଣଙ୍କୁ। କିନ୍ତୁ ଯଦି କେବଳ ମଙ୍ଗଳ ଆପଣଙ୍କ ଜାତକରେ ରହୁଛି ଲଗ୍ନରେ ସେକେଣ୍ଡ ହାଉସ୍ରେ, ଫୋର୍ଥ ହାଉସ୍ରେ, ସେଭେନ୍ଥ ହାଉସ୍ରେ, ଏଇଟ୍ ହାଉସ୍ରେ, ଟୁଏଲ୍ଥ ହାଉସ୍ରେ, ଆପଣ ମାଙ୍ଗଲିକ ହେବେ, ଅଧିକା ଆପଣଙ୍କ ଭିତରେ ଉର୍ଜା ରହିବ, ଅଧିକା ଏଗ୍ରେସନ୍ ରହିବ, କିନ୍ତୁ ଅଧିକା ନେଗେଟିଭ୍ ରହିବ ନାହିଁ ମ୍ୟାରେଜ୍ ଲାଇଫ୍ ପାଇଁ। ଯଦି ମଙ୍ଗଳ ଅନ୍ୟ ଏକ ପାପଗ୍ରହ ସହିତ ଆସୋସିଏଟ୍ ରହିବ, କଞ୍ଜକ୍ସନ୍ ରଖିବ, ତାହେଲେ ଅଧିକା ନେଗେଟିଭ୍ ରହିବ, ମଙ୍ଗଳ ଦୋଷ କ୍ରିଏଟ୍ ହେବ, ଯେଉଁଟାକି ଅଧିକା ନେଗେଟିଭ୍ ରହିବ ମ୍ୟାରେଜ୍ ଲାଇଫ୍ ପାଇଁ, ମ୍ୟାରେଜ୍ ହେବା ପାଇଁ ବିଳମ୍ବ ରହିବ, ମ୍ୟାରେଜ୍ ଲାଇଫ୍ରେ ମଧ୍ୟ ପ୍ରତ୍ୟେକ ସମୟରେ କିଛି ନା କିଛି ଇସ୍ୟୁ, ପ୍ରତ୍ୟେକ ସମୟରେ କିଛି ନା କିଛି ସମସ୍ୟା ଲାଗିକି ରହିବ ଆପଣଙ୍କ ସହିତ। ସେଥିପାଇଁ ଦେଖନ୍ତୁ କ'ଣ ଯୋଗ ରହୁଛି ଆପଣ ଜାତକରେ, କେମିତି କରିବେ ପ୍ରତିକାର, କେଉଁ ଆପଣଙ୍କୁ କେମିତି ମ୍ୟାଚିଂ କରିବେ ଆପଣଙ୍କ ହରସ୍କୋପ, ଆପଣଙ୍କ ଲାଇଫ୍ ପାର୍ଟନର୍ଙ୍କ ଜାତକରେ କ'ଣ ଯୋଗ ରହିବ ଆପଣଙ୍କ ଜାତକୁ ଦେଖିକି ଆପଣ ଜାଣନ୍ତୁ। ସେଭେନ୍ଥ ହାଉସ୍ର କ'ଣ ରହୁଛି ପୋଜିସନ୍, ସେଭେନ୍ଥ ହାଉସ୍ର ଲର୍ଡ଼ର ପୋଜିସନ୍ କେମିତି ରହୁଛି ଆପଣ ଜାତକରେ, ସିଗ୍ନିଫାଏ କରିବ ଆପଣଙ୍କୁ କେମିତି ଲାଇଫ୍ ପାର୍ଟନର୍ ମିଳିପାରିବ। ଯଦି ଆପଣଙ୍କ ଜାତକରେ ଶୁକ୍ର ବହୁତ ଷ୍ଟ୍ରଙ୍ଗ୍ ଅଛି, ତାହେଲେ ଦାମ୍ପତ୍ୟ ସୁଖ ପଜିଟିଭ୍ ମିଳିପାରିବ, ଯଦି ଶୁକ୍ର ନେଗେଟିଭ୍ ଅଛି ତାହେଲେ ଆପଣ ଷ୍ଟ୍ରଗଲ୍ କରିବେ, ଦାମ୍ପତ୍ୟ ସୁଖରେ ଆପଣ ପ୍ରତ୍ୟେକ ସମୟରେ ଷ୍ଟ୍ରଗଲ୍ କରିବେ, କିଛି ନା କିଛି ଇସ୍ୟୁ ଲାଗିକି ରହିବ ବୈବାହିକ ଜୀବନରେ ଆପଣଙ୍କର।
ସେଥିପାଇଁ ଦେଖନ୍ତୁ ଦେଖିଛନ୍ତି ଡିସିସନ୍ ନିଅନ୍ତୁ ଆପଣଙ୍କର କେମିତି କ'ଣ କରିବେ ପ୍ରତିକାର ଆଲୋଚନା କରିବା ଆସନ୍ତାକାଲି। ଆଜି ସମୟ ହୋଇଛି, ରହୁଛି, ନମସ୍କାର।